ଗୋଦାମରେ ଖତ ଖାଉଛି ସରକାରୀ ବିହନ, କ୍ଷତି ସହିବା ପରେ କିଣିବାକୁ ଚାଷୀର ନାହିଁ ମନ। ଓଡ଼ିଶା ବିହନ ଉପରେ ଚାଷୀ ପାରୁନି ଭରସି, ଆନ୍ଧ୍ର ବିହନକୁ ପସନ୍ଦ କରୁଛନ୍ତି ଓଡ଼ିଶା ଚାଷୀ। ଗଜପତି ଜିଲ୍ଲାରେ ଚାଷୀ ଧାନ ତଳିରୁଆ କାମ ପ୍ରାୟ ସାରିଲେଣି, କିନ୍ତୁ ଏବେ ବି ଗୋଦାମରେ ବିକ୍ରି ନ ହୋଇ ପଡ଼ି ରହିଛି ବସ୍ତା ବସ୍ତା ସରକାରୀ ବିହନ। ଏ ବର୍ଷ 9000 କ୍ୱିଣ୍ଟାଲ ସରକାରୀ ବିହନ ଜିଲ୍ଲାରେ ବିକ୍ରି ପାଇଁ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 6000 କ୍ୱିଣ୍ଟାଲ ହିଁ ବିକ୍ରି ହୋଇଛି। ଚାଷୀଙ୍କ କହିବା ହେଲା, ଓଡ଼ିଶା ବିହନ ନିଗମ ପକ୍ଷରୁ ବିକ୍ରି କରାଯାଉଥିବା ବିହନରେ ଚାଷ କଲେ କ୍ଷତି ସହିବାକୁ ପଡ଼ୁଛି। ଗତବର୍ଷ ଯେଉଁ ଚାଷୀ ସରକାରୀ ବିହନରେ ତଳି ପକାଇଥିଲେ ଭଲ ତଳି ବାହାରିଲା ନାହିଁ। ତା ଛଡ଼ା ସରକାରୀ ବିହନରୁ ବାହାରୁଥିବା ଧାନ ବିକ୍ରି ପାଇଁ ନେଲା ବେଳକୁ କଳା ପଡ଼ିଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସେଥିପାଇଁ ସେମାନେ ଆନ୍ଧ୍ର ବିହନ ଉପରେ ଅଧିକ ଭରସା କରୁଛନ୍ତି। ଗତଥର ଓଡ଼ିଶାର ବ୍ୟାନ ଆଣିଲୁ, ସବୁ କଳା ଧାନ ଲାଇସ ବହୁତ ହେଇଗଲା, ମାଣ୍ଡିରେ ଦେଲେ ଲଉନାହାନ୍ତି, ଆଉ 15 କିଲୋ ଲେଖି କାଟିକିରି ଲଉଛେ, ଋଣ ବାଡ଼ି କରିକି ଆଣିଛୁ, ଏମିତି ହେଉଛି। ଆଉ ଇଏ ବର୍ଷ ଆନ୍ଧ୍ରାର ପ୍ରାଣ ଆଣି ପକେଇଲୁ ଯେ ବର୍ଷାରେ ସବୁ ପୋଚରା ହେଇଗଲାଣି, ଏବେ ତଳି ନାହିଁ, ଆଉ କ'ଣ କରିବୁ ସେଟା ଆମକୁ କିଛି ବୁଦ୍ଧି ଦିଶୁନି। ଆଉ କିଣିଲେ ନ କିଣିଲେ ଆଉ ବ୍ୟାନ ଆମର ହାତର ବ୍ୟାନ ହଉନି। କୋଉଠି କିଣିଲେ? ଆନ୍ଧ୍ରାରୁ ଆଣିଲୁ। ଓଡ଼ିଶାର ବ୍ୟାନ କ'ଣ ହେଲା? ଓଡ଼ିଶାର ବ୍ୟାନ ଟିକେ କେଳି ରହିଗଲେ, ଆଉ ମିଲୁବାଲାକୁ ପାଖକୁ ନେଲେ କେଳି ଧାନ କଳା ହେଇଯାଉଛି, ଆମକୁ ପଡ଼ିବନି ବୋଲୁଛେ। ସେ ବିଜାର ବହୁତ ବିଜାର, ଆନ୍ଧ୍ରା ବ୍ୟାନ ଆଣୁଛୁ ପକଉଛୁ, ବସ୍ତାଟା 1150 ଲେଖେ ଅଣା ହେଉଛି। ଆମ ସରକାର କେତେ ଟଙ୍କା ବିହନ ଦେଉଛନ୍ତି? ଆଉ ବ୍ୟାନ ଶସ୍ତା ମାଲ ଶସ୍ତା ଖାଉଛି ଓଡ଼ିଶାର ମାଲ। ଚାଷୀଙ୍କ ପ୍ରତିକ୍ରିୟା ସ୍ପଷ୍ଟ କରୁଛି ଯେ ସରକାରୀ ବିହନ ଉପରୁ ସେମାନଙ୍କ ଭରସା ତୁଟି ଯାଇଛି। ପାରଳା ଖେମୁଣ୍ଡିରେ ଥିବା ଓଡ଼ିଶା ରାଜ୍ୟ ବିହନ ନିଗମର ବିହନ ପ୍ରକ୍ରିୟାକରଣ କେନ୍ଦ୍ରରେ ଆଧୁନିକ ଯନ୍ତ୍ରପାତି ସବୁ ଲଗାଯାଇ ବିହନ ଉତ୍ପାଦନ କରାଯାଉଛି, କିନ୍ତୁ ସେଥିରୁ ଚାଷୀଙ୍କୁ କିଛି ଫାଇଦା ମିଳୁନି। ଅନ୍ୟ ପକ୍ଷରେ ସରକାରୀ ବିହନ ତୁଳନାରେ ଆନ୍ଧ୍ର ବିହନ ଅଧିକ ସଫା ସୁତୁରା ଓ ଉତ୍ପାଦନକ୍ଷମ ହୋଇଥିବା କହିଛନ୍ତି ଚାଷୀ। ତେବେ ଜିଲ୍ଲା କୃଷି ନିର୍ଦ୍ଦେଶକ ଆଶା ରଖିଛନ୍ତି ବଳକା ଥିବା ବିହନ ଚଳିତ ବର୍ଷ ବିକ୍ରି ହୋଇଯିବ। ଯେଉଁଟା ଆନ୍ଧ୍ର ମୁହାଁ ହେଇଛି, ଯେହେତୁ ଏଇଟା ଆନ୍ଧ୍ର ଆଡ଼ଜାସେଣ୍ଟ ପାଖ ହେଲେ ସେମାନେ ସେଇଟା ନେଇ ଆସନ୍ତି, ତାଙ୍କର ଆଗରୁ ହିଁ ହେବିଟ୍ ଅଛି, କିନ୍ତୁ ଆମର ସିଡ୍ ବି ଆଭେଲେବୁଲ ନାହିଁ। ଆମର ପ୍ରାୟ 6000 ସମଥିଂ ସେଲ୍ ହେଲା, 9000 ଖଣ୍ଡେ ଥିଲା, 6000 ସବୁ ସେଲ୍ କରାହଉଛି ଆମର ପାକ୍ସ ଥ୍ରୁରୁ କରାହଉଛି। ଆନ୍ଧ୍ର ସୀମାନ୍ତକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ ଲୋକେ ଓଡ଼ିଶା ସରକାରଙ୍କ ଯୋଜନା ଅପେକ୍ଷା ଆନ୍ଧ୍ର ସରକାରଙ୍କ ଯୋଜନା ଆଡ଼କୁ ଢଳୁଥିବା ପୂର୍ବରୁ ଦେଖିବାକୁ ମିଳିଥିବା ବେଳେ ଏବେ ଓଡ଼ିଶା ସରକାରଙ୍କ ବିହନକୁ ନାପସନ୍ଦ କରି ଆନ୍ଧ୍ର ବିହନକୁ ଆପଣାଉଛନ୍ତି। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।